नमस्कार पीपील न्यूज को स्वागत करुच्छे मुँ प्रियंबदा प्रकाश पाई सारी यूपीएससी रिजल्ट आउ एथिरे 119तम स्थान रे रही ओडिशा को गर्व गौरव आनी उपासना महापात्र से आज आम सहित अच्छा सीधा सड़क सहित कथा हवा। हाय उपासना, बहुत बहुत अभिनंदन। कौन कह जिते बड़े आम शुणिलु उपासना पाई आईएएस तो आम बहुत खुशी हलु, समस्ते बहुत खुशी, किंतु उपासना के खुशी एक्चुअली बहुत ही खुशी होती है ये न्यूज शुणिकी। एक्चुअली मेन्स टाइम रे मते टाइफॉइड होता तो मुझे एक्सपेक्ट भी करना थी कि मते किसी रैंक मिलो, तो ये पीडीएफ आसला मो ना टाइप करा लगली तो मुझे मो ना देखी बहुत खुशी होगी। तापर लेटर मुझे मो रैंक देखली एंड मो पेरेंट्स कर खुशी और मोर ग्रैंड मदर कर खुशी देखी मुझे बहुत खुशी होगी। इवन दो मुझे चाहूँगी आउट भल रैंक आसू, बट आई एम हैप्पी। उपासना आइडियल के मोर आइडियल कहले तो एमती कई जड़े लोक ना बहुत लोग मोर आइडियल मो एपीजे अब्दुल कलाम को बहुत सिंसियरली माने। तापर मो पेरेंट्स माने मो पाई सब आइडियल प्रूफ होती, मो स्कूल टीचर्स मानक बहुत आइडियल आइडियल पाए और मोर कॉलेज प्रोफेसर्स माने भी मते काफी इंस्पायर कर चंती। तो सोसाइटी रे बहुत सेक्शंस रु और मोर बहुत जत्ते जणों को संगरे मु आछी कांटेक्ट रे मु समस्तन थु किछि किछि जिंस रे इंस्पायर हिछि। जत्ते बेले आईएएस माने सचोट आईएएस ऑफिसर को ना आसे तो अपराजिता सडंगी को ना भी आसे तो कोन कहबे तांको के आइडियल भाबी चंती। हाँ ऑफकोर्स मैम अपराजिता सारंगी वाज इज एन इंस्पिरेशन फॉर ऑल ऑफ अस। आउ सी एक्चुअली मो स्कूल रे थरे चीफ गेस्ट होकर भी आसले तो मुझे छोटी थी एंड तांकर काम करिवार तरीका आउ सी जहाँ जहाँ करते भुवनेश्वर सिटी पे व्हेन शी वाज द कमिश्नर मुझे बहुत ही इंस्पायर होती एंड आई होप फुटस्टेप्स रे मु भी जापे से बहुत ही इंस्पिरेशनल। आईएएस पाइबार ये लंबा यात्रा केमती कौन थिला केमती कौन प्रिपेरेशन कौन सब कह। हाँ एटा तो लॉन्ग प्रोसेस थिला डेफिनेटली, बट कॉलेज रो फर्स्ट ईयर ही मु प्लान करथली कि मु आईएएस पाई प्रिपेयर करबी। तो कॉलेज सरला परे मु कोचिंग नेथली गोटे वर्ष रो दिल्ली रे एंड तापरे फर्स्ट अटेम्प्ट देथली मोर न हेथिबारु मु घर को पळे आसली एंड आई प्रिपेयर्ड फॉर माय सेकंड अटेम्प्ट। बेसिकली हार्ड वर्क सिंसियरिटी कंसिस्टेंसी आ गोटे स्मार्ट स्ट्रेटजी अप्लाई करिकि ही मु सक्सेसफुल हे पर्ची। जदि कहिपरिबा सबबेले देखा जाय जे गोटे झियोर सफलता पछरे बापांकर बेसी हात थाय, तो उपासना बापा हाथ के रही है और पॉजिटिव एनर्जी देखते उपासना। डेफिनेटली मो फादर मते बहुत ही अधिक इंस्पायर कर सबू स्टेज ऑफ लाइफ रे। मु गोटे सिंगल चाइल्ड तो केबे भी से डिफरेंसटा तो मुझे देखा एक्चुअली पाए पुआ और झील भितर मो देर ही सबूक से कन्फिडेन्स आउ फेथ इनस्टेल करते तो मो फादर मो बहुत ही इंस्पिरेशन प्रूव होती। सी मत सब मोटिवेट करती कि ट्राए एंड बी योर बेस्ट आउ जहाँ भी कर लाइफ रे गिव इट योर 100% एंड यू विल डेफिनेटली बी सक्सेसफुल। निहाती भावे गोटे जेहेतु बापा जड़े मीडिया पर्सन आ माँ जड़े शिक्षयित्री तो घरे गोटे माहौल क्रिएट हो मानने बापाठ कि न्यूज विषय बहुत सारा जिनस जानु कि माँ गई टीचिंग लाइन रे कि बहुत किसी जिन जानु तो सहीटार किसी फल इफेक्ट पड़ा उपासना। हाँ एक्चुअली मो घरे गोटे बहुत ही मानने पढ़ार इको सिस्टमटा बनी बिकज माई मदर वाज ए टीचर तो छोट दिन ही डिसिप्लिन आउ सिंसियरिटी हार्डवर्क से सब मानने जो फैक्टर्स थी से गुड़ा सब मत कहते कि फॉलो कर जहाँ हेल्ले भी दीज आर वेरी इंपोर्टेंट आइडल्स फॉर लाइफ। आउ मो फादर जेहतु मीडिया अच्छा तो सब बेले गोटे पॉलिटिकल डिस्कशन भितर इवन दो वी मे नॉट अग्री बट से सब प्रकार डिस्कशन करंट अफेयर्स विषय बुझा जाणी ये सबूर पेरेन्ट्स थ्रू तो काफ़ी इन्स्पिरेशन आ आईएस पाई सारी उपासना गुड विषय आ बैड विषय उपासना मुहर पद विपद कि गुड विषय और बैड विषय एमती तो किसी मुझे डिफरेन्स एपर्त करनी बट जिते जन भी मो लाइफ अच्छा मो फ्रेंड्स हूँ मो बहुत क्लोज फ्रेंड्स जो मैंने मत जर्नी रे बहुत इंस्पायर कर मो टीचर्स आ मो रिलेटिव्स मो एल्डर्स मैंने समस्ते काफ़ी बहुत ही अधिक सपोर्ट करते आउ से सपोर्ट बिना यहाँ पॉसिबल हो पार ना था। बहुत लो फेजेस भी थिला ये प्रिपरेशन टाइम रे मु बहुत सिक भी होती मझे एंड से टाइम रे से ही कॉन्फिडेंस देते कि तू चेष्टा कर तू चेष्टा जारी रख था तू निश्चय सक्सेसफुल हबु। तो मो मेसेज हो कि आई लव यू ऑल एंड प्लीज बी इन माय लाइफ। देखा जाए एडमिनिस्ट्रेशन डिपार्टमेंट रे जो माने भी काम करूँ के पॉलिटिकल प्रेशर से गोटे जो करने को चाहती से पारती बाउंड हो जाती तो उपासना लाइफ रे भी सेमती किसी मोमेंट आसी पारे तो उपासना कौन करेंगे। देखो पॉलिटिकल प्रेशर जो जिनसा यहाँ ये जॉब सांगे सब चली था बट यहाँ
ସିଚୁଏସନ୍ ବେସ୍ ଥାଏ, ତ ସିଚୁଏସନ୍ ଦେଖିକି ଏଇଟା ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଏମିତି ଭାବିକି ଆମେ ଯିବା ଯେ ପଲିଟିକାଲ୍ ପ୍ରେସର୍ ଥିବ ବୋଲି ଆମେ କାମ କରିପାରିବାନି, ସେଇଟା ଠିକ୍ ହେବନି। କାରଣ ବହୁତ ଭଲ ଭଲ କାମ ବି କରନ୍ତି, ଆଣ୍ଡ ସେଇ ଯେଉଁ ପଲିଟିକାଲ୍ ୟୁ ନୋ ସ୍ପେକ୍ଟ୍ରମ୍ଟାକୁ ସାଙ୍ଗରେ ନେଇକି ସବୁବେଳେ ଆମକୁ କାମ କରିବାକୁ ପଡ଼େ, ତ ସିଚୁଏସନ୍ ଦେଖିକି ସେଇଟାକୁ ଡିଲ୍ କରିବାକୁ ପଡ଼ିବ। ଉପାସନା ଆଇଏସ୍ ପାଇସାରିଛନ୍ତି, ନିଜର ପଢ଼ା ସମୟ ଆଉ ଅଦର୍ସ ଆକ୍ଟିଭିଟି କି ସୋସିଆଲ ମିଡ଼ିଆ ଯେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଏ ସମସ୍ତଙ୍କ ଲାଇଫ୍ରେ, ସେଇଟା କେତେ ଉପାସନାଙ୍କ ଲାଇଫ୍ରେ କେତେ ଇମ୍ପାକ୍ଟ ପକାଇଛି କି ନା କ'ଣ କହିବେ? ଆକ୍ଚୁଆଲି ଯେତେବେଳେ ମୁଁ ପ୍ରିପେୟାର କରୁଥିଲି, ମୁଁ ସିରିୟସ୍ଲି କହିଲେ ସୋସିଆଲ ମିଡ଼ିଆରୁ ମେନଲି କଟ୍ ଅଫ୍ ହି ଥିଲି, ଫେସବୁକ୍ ହେଲା କି ଏନି ଅଦର ସର୍ଟ ଅଫ୍ ମିଡ଼ିଆ। ବଟ୍ ଆଜିକାଲି ଦେଖିବାକୁ ମିଳୁଛି କି ସୋସିଆଲ ମିଡ଼ିଆରେ ବହୁତ ମଟେରିଆଲ ଆଭେଲେବଲ୍ ହୋଇଗଲାଣି, ତ ପିଲାମାନେ ଯଦି ଭଲସେ ୟୁଟିଲାଇଜ୍ କରିପାରିବେ ଦେ ସୁଡ୍ ବି ଅନ୍ ସୋସିଆଲ ମିଡ଼ିଆ। ଏନିଥିଙ୍ଗ ଇନ୍ ଏକ୍ସେସ୍ ଇଜ୍ ଅଫକୋର୍ସ ବ୍ୟାଡ୍, ତ ଏମିତି ନୁହେଁ କି ତମେ ଘଣ୍ଟା ଘଣ୍ଟା ସେଇଥିରେ ସ୍ପେଣ୍ଡ କରୁଛ, ମେକ୍ ଅ ଜୁଡିସିୟସ୍ ୟୁଜ୍ ଅଫ୍ ଇଟ୍। ଯେମିତି ମୁଁ ବି ଇଣ୍ଟରଭ୍ୟୁ ପ୍ରିପାରେସନ୍ ପାଇଁ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ସରେ କାଫି ଥିଲି ଆକ୍ଟିଭ, ତ ସେଇଟା ଦେଖିକି ଆମକୁ ସୋସିଆଲ ମିଡ଼ିଆ ୟୁଜ୍ କରିବାକୁ ପଡ଼ିବ। ଆଉ ଘଣ୍ଟା ହିସାବରେ ଡିଭାଇଡ଼ କରିବାକୁ କହିଲେ ମୁଁ ପଢ଼ାପଢ଼ି କରୁଥିଲି, ବଟ୍ ଡେଲି 8-9 ଘଣ୍ଟା ଦେବା ଇନ୍ ପ୍ରାକ୍ଟିକାଲ। ଏକ୍ଜାମ୍ ଟାଇମ୍ରେ ସେଇଟା ଅଭିଅସ୍ଲି ବଢ଼ିଯାଏ, 10-11 ଘଣ୍ଟା ବି କେବେ କେବେ ହୋଇଯାଇଛି, କିନ୍ତୁ ଅନ୍ୟ ଟାଇମ୍ରେ ମୁଁ ନ୍ୟୁଜ୍ ପେପର୍ ରିଡ଼ିଂ ଆଉ କରେଣ୍ଟ ଆଫେୟାର୍ସ ପଢ଼ାପଢ଼ି କରେ। ତା ଛଡ଼ା ଅନ୍ୟ ଆକ୍ଟିଭିଟିଜ୍ ଯେମିତିକି ଡ୍ୟାନ୍ସିଂ, ଓଡ଼ିଶୀ ଡ୍ୟାନ୍ସିଂ ମୋର ହବି ଥିଲା, ସେଇଟା ମୁଁ କରୁଥିଲି, ଆଣ୍ଡ ଫିଲ୍ମ ଦେଖିବା, ମୁଭିଜ୍ ଦେଖିବା, ସାଙ୍ଗମାନଙ୍କ ସାଙ୍ଗରେ କଥା ହେବା, ଗୀତ ଶୁଣିବା, ମୁଁ ସବୁ ଆକ୍ଟିଭିଟିଜ୍କୁ ବାଲାନ୍ସ କରିକି କରୁଥିଲି। ଯେତେବେଳେ ଉପାସନା ଆଇଏଏସ୍ ପ୍ରିପେୟାର କଲେ, ଯାଇକି ଏକ୍ଜାମ୍ ଦେଲେ ଆଉ ଇଣ୍ଟରଭ୍ୟୁ ଫେସ୍ କଲେ, କ'ଣ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଲା ଆଉ ଉପାସନା ତାକୁ କେମିତି ହ୍ୟାଣ୍ଡେଲ୍ କଲେ, କେମିତି ଆଟେମ୍ପ୍ଟ ନେଇଥିଲେ? ଇଣ୍ଟରଭ୍ୟୁଟା ଆକ୍ଚୁଆଲି ବହୁତ ହି ଡିଫରେଣ୍ଟ ଗୋଟେ ଏକ୍ସପିରିଏନ୍ସ ଥିଲା, ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ମୋର ସୁଜାତା ମେହତା ମ୍ୟାମ୍ଙ୍କ ବୋର୍ଡ ଥିଲା, ଇଟ୍ ୱାଜ୍ ଅ ଭେରି କୋର୍ଡିଆଲ ବୋର୍ଡ, ସେମାନେ ମୋତେ ବହୁତ କମ୍ଫର୍ଟେବଲ୍ କରିଥିଲେ। କ୍ୱେଶ୍ଚନ୍ସ ମେନ୍ଲି ଡାଫ୍ ରିଲେଟେଡ୍ ଥିଲା, କଲେଜ ହବିଜ୍ ଆଉ ଅନ୍ୟାନ୍ୟ ଜିନିଷ ଉପରେ ଥିଲା, ତ ଇଣ୍ଟରଭ୍ୟୁ ୱାଜ୍ ଓଭରଅଲ୍ ଗୁଡ଼। ଦେଖାଯାଉ ମାର୍କ୍ସ କ'ଣ ଆସୁଛି, ବଟ୍ ଦ୍ୟାଟ୍ ୱାଜ୍ ଗୁଡ଼। ଦେଖାଯାଇଛି ଝିଅମାନେ ଅଛନ୍ତି ଯେଉଁମାନେ ଆଇଏଏସ୍ ପାଇବାକୁ ଚାହୁଁଛନ୍ତି, ଆଇଏଏସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଘରେ ସେତିକି ଫ୍ୟାମିଲି ସପୋର୍ଟ ସେତିକି ମିଳୁନି, ତ କେଉଁଠି ନା କେଉଁଠି ମହିଳାମାନେ ପଛରେ ରହିଯାଉଛନ୍ତି, ତ ସେଇଟା କେତେ ଦୂର ଠିକ୍, ଆଉ ପ୍ୟାରେଣ୍ଟସ୍ମାନଙ୍କର ସପୋର୍ଟ କେତେ ରହିବା ଦରକାର, ଉପାସନା କ'ଣ କହିବେ? ଦେଖନ୍ତୁ ଗୋଟେ ଯେଉଁ ଫ୍ୟାମିଲି ସପୋର୍ଟଟା ଥାଏ ସେଇଟା ଗୋଟେ ପଜିଟିଭ୍ ଫ୍ୟାକ୍ଟର ହୁଏ ସମସ୍ତଙ୍କ ପାଇଁ, ଆଣ୍ଡ ଇଟ୍ ହେଲ୍ପସ୍ ପିପଲ୍ ଡୁ ବେଟର। କିନ୍ତୁ ଏମିତି ନୁହେଁ କି ଆମର ଯଦି ଫ୍ୟାମିଲି ସପୋର୍ଟ ନାହିଁ ତ ଆମେ ପୁରା ହିଁ ଡିମୋଟିଭେଟ୍ ହୋଇଯିବା। ଯେଉଁଟା ଆମର ଗୋଲ୍ସ ଅଛି, ଷ୍ଟ୍ରଙ୍ଗଲି ଆମେ ଯଦି ଫିଲ୍ କରୁଛନ୍ତି କିଛି ଜିନିଷ ପାଇଁ, ଦେନ୍ ୱି ସୁଡ୍ ଗୋ ଆବାଉଟ୍ ଆଣ୍ଡ ଡୁ ଇଟ୍। ଆଉ ତା ଛଡ଼ା ଯେଉଁମାନେ ମାନେ ବହୁତ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, ଆଣ୍ଡ ଦେ ସୁଡ୍ ଫାଇଣ୍ଡ ଆଉଟ୍ ଅ ୱେ ହାଉ ଟୁ ୟୁ ନୋ କ୍ରଞ୍ଚ ଟାଇମ୍ ଆଉଟ୍ ଅଫ୍ ଇଟ୍। ଆଉ ମୁଁ ଡେଫିନେଟ୍ଲି ଅଗ୍ରି କରିବି କି ସମସ୍ତଙ୍କ ପାଇଁ ବହୁତ ହି କେକ୍ ୱାକ୍ ନଥାଏ, ବହୁତ ଜଣଙ୍କ ଲାଇଫ୍ରେ ଡିଫିକଲ୍ଟିଜ୍ ଅଛି, ଏସ୍ପେଶିଆଲି ଯେମିତି ଆପଣ କହିଲେ ୱିମେନ୍ ଯେଉଁମାନେ ବହୁତ ଆସିବାକୁ ଚାହୁଁଛନ୍ତି, ବଟ୍ ବିକଜ୍ ଅଫ୍ ଫ୍ୟାମିଲିଆଲ ପ୍ରେସର୍ ଆଉ ମ୍ୟାରେଜ୍ ଆଣ୍ଡ ଅଦର ଥିଙ୍ଗ୍ ସେମାନେ ଆସିପାରୁନାହାନ୍ତି, ବଟ୍ ତାଙ୍କୁ ହେଲେ ବି ଆଇ ଥିଙ୍କ୍ ସେ ପ୍ରକାର ଗୋଟେ ଇକୋସିଷ୍ଟମ୍ ନିଜେ ବିଲ୍ଡ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ବିକଜ୍ ଆମ ସୋସାଇଟି ହିଁ ଏମିତି ବନିଛି କି ଇଟ୍ ଇଜ୍ ଅ ଲିଟିଲ୍ ମେଲ୍ ଇନକ୍ଲାଇଣ୍ଡ, ପେଟ୍ରିଆର୍କାଲ ସୋସାଇଟିରେ ଆମେ ଏବେ ବି ରହୁଛୁ, ତ ଧୀରେ ଧୀରେ ଜିନିଷ ବଦଳୁଛି, ବଟ୍ ୟୁ ନୋ ଦେ ହାଭ୍ ଟୁ ମେକ୍ ଆନ୍ ଇକୋ ସିଷ୍ଟମ୍ ଫର୍ ଦେମ୍ ସେଲ୍ଭସ୍ ଟୁ ବି ଏବଲ୍ ଟୁ ଡୁ ଇଟ୍। କେଉଁ ବି ଡିପାର୍ଟମେଣ୍ଟ ମିଳୁ ମୁଁ କାମ କରିବାକୁ ରେଡ଼ି ଅଛି, ଆଉ ଖୁସି ଖୁସି କାମ କରିବି। ୱିମେନ୍ ଏମ୍ପାୱାରମେଣ୍ଟ ତ ବହୁତ ହି କ୍ଲୋଜ୍ ଟୁ ମାଇ ହାର୍ଟ, ତ ଯଦି ୱିମେନ୍ ଏମ୍ପାୱାରମେଣ୍ଟରେ କାମ କରିବାକୁ ମିଳେ ମୁଁ ନିଶ୍ଚୟ ଖୁସି ହେବି। ତା ଛଡ଼ା ଏଜୁକେସନ୍ ହେଲା, ହେଲ୍ଥ ସେକ୍ଟର ହେଲା, ସ୍କିଲ୍ ଡେଭଲପମେଣ୍ଟ, ଏସବୁରେ ବି ମୁଁ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହେଁ। ମୁଁ ମେନ୍ଲି ଏହା କହିବି କି ଦେଖନ୍ତୁ ଏଇଟା ବହୁତ ହି ଗୋଟେ ଲଙ୍ଗ୍ ପ୍ରୋସେସ୍ ଥାଏ, ତ ସେ ଲଙ୍ଗ୍ ପ୍ରୋସେସ୍ଟାକୁ କେମିତି ଓଭରକମ୍ କରିବାକୁ ହେବ ସେଇଟାକୁ ଆମକୁ ବହୁତ ମାନେ ସ୍ମାର୍ଟଲି ଡିସାଇଡ଼୍ କରିବାକୁ ପଡ଼ିବ। ଯେହେତୁ ହାର୍ଡ଼ୱାର୍କ ତ କରିବାକୁ ପଡ଼ିବ, ବିନା ହାର୍ଡ଼ୱାର୍କରେ ସକ୍ସେସ୍ ଇଜ୍ ନଟ୍ ପସିବଲ୍। ତା ସହିତ ଗୋଟେ ଷ୍ଟ୍ରାଟେଜି ଥିବା ଦରକାର, ଟିକେ ଡିସିପ୍ଲିନ୍ ଆଉ କନ୍ସିଷ୍ଟେନ୍ସି ଆଣିଲେ ଇଟ୍ ବିକମ୍ସ ଇଜିଅର୍ ଟୁ କ୍ଲିୟର୍ ଦିସ୍ ଏକ୍ଜାମିନେସନ୍। ଷ୍ଟ୍ରାଟେଜି ଆଉ ପ୍ଲାନିଂ ଥିଲେ ୱି ଅଣ୍ଡରଷ୍ଟାଣ୍ଡ ଦ ପ୍ରୋସେସ୍ କେମିତି କ'ଣ କରିବାକୁ ଅଛି, ସିଲେବସ୍କୁ ପଢ଼ନ୍ତୁ, ସିଲେବସ୍କୁ ବୁଝନ୍ତୁ, ସିଲେବସ୍ର ନିଡ଼୍ସ କ'ଣ, ଖାଲି ଯେ ଘୋଷିଲେ ଏଥିରେ ଏକ୍ଜାମ୍ କ୍ଲିୟର୍ ହେଇଯିବ ଦ୍ୟାଟ୍ସ ନଟ୍ ପସିବଲ୍। ଆନାଲାଇଜ୍ କରିବା ଦରକାର, ସରାଉଣ୍ଡିଂସ୍କୁ ଅଣ୍ଡରଷ୍ଟାଣ୍ଡ କରିବା ଦରକାର, ଆଣ୍ଡ ୱିଥ୍ ଅଲ୍ ଦ୍ୟାଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସେଲ୍ଫ ମୋଟିଭେଟେଡ୍ ରହିବା ଦରକାର ସବୁ ଟାଇମ୍ରେ, ଆଉ ହ୍ୟାଭ୍ ଫେଥ୍ ଇନ୍ ୟୋର୍ ସେଲ୍ଫ, ହ୍ୟାଭ୍ ଫେଥ୍ ଇନ୍ ଗଡ୍, ଡେଫିନେଟ୍ଲି ୟୁ ୱିଲ୍ ବି ଏବଲ୍ ଟୁ ସକ୍ସିଡ଼୍। ଉପାସନାଙ୍କର ଷ୍ଟ୍ରାଟେଜି କ'ଣ ଥିଲା, ମାନେ ଯେତେବେଳେ ସେ ଆଇଏଏସ୍ ପ୍ରିପେୟାର କଲେ ତାଙ୍କର କିଛି ଏମିତି ଷ୍ଟ୍ରାଟେଜିର କାହାଣୀ ଯେଉଁଟାକି ସେ ଭାବିଥିବେ ଯେବେ ମୁଁ ସକ୍ସେସ୍ ପାଇବି ମୁଁ କହିବି ଦୁନିଆକୁ, କ'ଣ ସେମିତି କିଛି ଅଛି? ହଁ ଆକ୍ଚୁଆଲି ତ ମୁଁ କାଫି ଟାଇମ୍ରେ ଭାବିଥିଲି କି ମୁଁ ଯଦି ସକ୍ସେସଫୁଲ୍ ହେଲି ମୁଁ କ'ଣ କହିବି, ବଟ୍ ମୋର ଯେଉଁଟା ପର୍ସନାଲ୍ ଷ୍ଟ୍ରାଟେଜି ଥିଲା ସେଇଟା ଏଇଆ ଥିଲା କି ଯେମିତି ମୁଁ କହିଲି ମୁଁ ଡେଲି ତ 8-9 ଘଣ୍ଟା 10 ଘଣ୍ଟା ପଢ଼ିବା ପ୍ରାକ୍ଟିକାଲ୍ ନୁହେଁ, ଆଉ ଆଣ୍ଡ ଦ୍ୟାଟ୍ ଟେକ୍ସ ଅ ଟୋଲ୍ ଅନ୍ ୟୋର୍ ବଡି ଅଲ୍ସୋ। ତ
ମୁଁ ଚେଷ୍ଟା କରୁଥିଲି କି ନ୍ୟୁଜ୍ ପେପର୍ ରିଡିଂଟା ମୁଁ ଜାରି ରଖେ ଡେଲି, ବିକଜ୍ ଆଟ୍ଲିଷ୍ଟ ମୁଁ ଅବ୍ରେସ୍ ଥାଏ ସବୁ ଜିନିଷ ଯାହା ବି ଆରାଉଣ୍ଡ ମି, ହ୍ୱାଟ୍ ଏଭର୍ ଇଜ୍ ହାପନିଙ୍ଗ୍ ଆରାଉଣ୍ଡ ମି। ତା ଛଡ଼ା କରେଣ୍ଟ ଆଫେୟାର୍ସ ପାଇଁ ମୁଁ କିଛିଟା ଅନଲାଇନ୍ ସାଇଟ୍ସ ଫଲୋ କରୁଥିଲି, ଏବେ ବି ବହୁତ ସାରା ଅନଲାଇନ୍ ସାଇଟ୍ସ ହୋଇଗଲାଣି, ସେଗୁଡ଼ାକୁ ଫଲୋ କରେ। ଆଣ୍ଡ ମୁଁ କିଛିଟା ହବିଜ୍ ରଖିଥିଲି ଟୁ ମୋଟିଭେଟ୍ ମାଇସେଲ୍ଫ ଆଣ୍ଡ ଟୁ କିପ୍ ମାଇସେଲ୍ଫ ଆକ୍ଟିଭ। ଆଉ ଷ୍ଟାଟିକ୍ ପୋର୍ସନ୍ ମୁଁ ଧୀରେ ଧୀରେ କରୁଥିଲି, ବାକି ଏକ୍ଜାମ୍ ବିଫୋର୍ ଏକ୍ଜାମ୍ ମୁଁ 10-11 ଆୱାର୍ସ ଯାହା ହେଲେ ବି ରିଗରସ୍ ପ୍ରିପେରେସନ୍ କରେ। ଆଣ୍ଡ ମେନ୍ଲି ସେଇଆ ହିଁ ମୋ ପ୍ରିପେରେସନ୍। ନିହାତି ଭାବରେ ଉପାସନା ଏବେ ଆମ ସହିତ ଥିଲେ, ଯେ କି ସିଭିଲ୍ ସର୍ଭିସରେ 119ତମ ରାଙ୍କ ରଖି ଓଡ଼ିଶାକୁ ବହୁତ ଗର୍ବ ଗୌରବ ଆଣିଛନ୍ତି। ଆଉ ସେ ବହୁତ ସାରା ଟିପ୍ସ ଦେଲେ ଆମ ଭିୟର୍ସମାନଙ୍କ ପାଇଁ, ଯେଉଁମାନେ IAS କି IPS ପ୍ରିପେୟାର କରିବାକୁ ଚାହୁଁଛନ୍ତି କି ଅନ୍ୟ ଯେକୌଣସି ଜବ୍ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଟିପ୍ସ ଦେଲେ। ଆଉ ସମସ୍ତେ ଯଦି ସେଇଥିରୁ କିଛି ଟିପ୍ସ ନେଇ ନିଜ ଲାଇଫରେ ସେଇଟା ୟୁଟିଲାଇଜ୍ କରି ଆଗକୁ ବଢ଼ିବେ, ନିହାତି ଭାବରେ ସକ୍ସେସ୍ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ନିର୍ମଳଙ୍କ ସହିତ ପ୍ରିୟମ୍ବଦା, PPL ନ୍ୟୁଜ୍।